ଆଜି ଥିଲା 4ଟା ବେଳ ଆମେ ବାହାରିଲୁ ବୁଲିବା ପାଇଁ। ଦେଖିଲା ବେଳକୁ ଏତେ ଜୋର ବର୍ଷା ହେଲା ଯେ ଆମେ ବାହାରେ ଗାଡ଼ି ପାର୍କିଂ କରିଥିଲୁ। ସ୍ୱାମୀ କହିଲେ କାହିଁକି ବାହାରେ ଆମେ ବି ଠିଆ ହେବା, ଚାଲ ଆମେ ଗାଡ଼ି ଭିତରକୁ ପରେଇ ଦେଇ ପୁଛାପୁଛି କରି ତାପରେ ବସିବା। ମୁଁ କହିଲି ମୋ ମୋବାଇଲରେ ପୁରା ଚାର୍ଜ ସରିଗଲାଣି, ଟିକେ ଚାର୍ଜ ବସେଇ ଦେବୁ ନା। କହିଲେ ବାହାରେ ବୋର୍ଡ଼ରେ ବସାନ୍ତିନି, ତୁ ପଳେଇ ଚାଲ। ସେ ତାପରେ ରାଗିଲା ପରେ ନେଇକି ବସେଇଲେ। ବସେଇକି ଆସିକି ପୁଣି ପୋଛାପୋଛିରେ ଲାଗିଗଲେ। ଯେତେବେଳେ ପୋଛାପୋଛି ସରିଲା ବେଳକୁ ବର୍ଷା ବି ଛାଡ଼ି ଯାଇଥିଲା। କହିଲେ କ'ଣ ବସିବୁ ବୋଲି ବାହାରି ପଡ଼ିଲୁ କ'ଣ, ଚାଲ ବର୍ଷା ତ ଛାଡ଼ିଗଲାଣି, ଏବେ ପଳେଇ ଚାଲ ଆମେ ପଳେଇବା। ଯାଇକି ମୋବାଇଲଟା ପୁଣି ଥରେ ସେ କାଢ଼ି ଆଣିଲେ। ବାହାରେ ଗଲାବେଳେ ଦେଖିଲେ ବାଟରେ ଗୋଟେ ଚୁଲି ଦୋକାନ। ସେ କହିଲେ ଏଇ ପୁରା ଗୋଟେ ଚୁଲି ଦୋକାନ ଅଛି, ତୋର ପରା LPG ସରିଯାଇଛି, ଚାଲ ଗୋଟେ ତୋ ପାଇଁ ଚୁଲି କିଣି ଦେଉଛି। ଯେତେବେଳେ ସେ ଚୁଲି ଦୋକାନକୁ ଗଲେ ସେଠି ବୁଝାବୁଝି କଲାବେଳକୁ 300 ଟଙ୍କା ଲେଖେ ଚୁଲି। ସେ କହିଲେ ସିମେଣ୍ଟ ଚୁଲି ହୋଇଥିବାରୁ ଏଇଟା ବହୁତ ଜୋରରେ ଗରମ ହେଇଯିବ, ଭଲ ବି ରୋଷେଇ ହେବ। ସେ 300 ଟଙ୍କା ଶୁଣି ପଳେଇ ଆସିଲେ। କହିଲେ 300 ଟଙ୍କା, ଚାଲ ତୁ ମୋତେ ଦେଇଦେ, ମୁଁ ତୋତେ 300 ଟଙ୍କା ଦେଇଦେବି। ତାପରେ ମୋତେ କହିଲେ ଦରକାର ନାହିଁ ଚୁଲି, ମୁଁ ଗଲେ ତୋ ପାଇଁ ଚୁଲି ବନେଇଦେବି, ତୁ ପଳା ପାର୍କ ବୁଲିବୁ। ମୁଁ କହିଲି କ'ଣ ମୁଁ ପାର୍କ ଯିବି, ଏଇ ବର୍ଷାରେ କେହି ନଥିବେ ପାର୍କରେ, ମୁଁ କ'ଣ ଯାଇକି ଏକଲା ବସିବି। କହିଲେ ଯା, ନହେଲେ ତୁ ରୁମ୍କୁ ପଳା। ମୁଁ ତାପରେ ବାହାରିଲି ପାର୍କ ଯିବା ପାଇଁ। ପାର୍କ ଗଲାବେଳେ ମୋତେ 5 ଟଙ୍କା ଦେଇଥିଲେ। କହିଲେ ଯା 2 ଟଙ୍କାରେ ଟିକେଟ୍ କାଟିବୁ, 3 ଟଙ୍କାରେ ମଟର ନେଇଯିବୁ। ମୁଁ ଯାଇକି ଦେଖିଲା ବେଳକୁ ପାର୍କ ତ ଏତେ ଭିଡ଼, ପୁରା 2 ଟଙ୍କାରେ ଟିକେଟ୍ କାଟି ସାରିଲା ପରେ ଭିତରକୁ ଗଲି। ଭିତରକୁ ଗଲା ପରେ ଆଜି ଥିଲା ଇଦ୍ ବୋଲି ମୁଁ ଜାଣିଲି। ଇଦ୍ ପାଇଁ ଏତେ ଗହଳି ଥିଲା। ଆଜି ମୁସଲିମ ଭାଇ ଭଉଣୀମାନେ ବହୁତ ସଜବାଜ ହେଇକି ଆସିଥିଲେ। ଆଜି ମୋତେ ଲାଗୁଥିଲା ପାର୍କ ବୋଧେ ସବୁଠୁ ଭିଡ଼ ଆଜି ଥିଲା ବେଶୀ। ଗହଳି ଥିବା ଦେଖି ମୁଁ ଭାରି ଖୁସି ହେଇଗଲି, କାହିଁକି ନା ମୁଁ ଏତେ ଥର ଯିବା ଭିତରେ କେବେ ବି ଏତେ ଗହଳି ହେଇନି। ଆଉ ଦିଦିମାନେ ବହୁତ ସୁନ୍ଦର ଦେଖାଯାଉଥିଲେ, ନୂଆ ନୂଆ ଜାମା ପିନ୍ଧିଥିଲେ, ନୂଆ ନୂଆ ପ୍ୟାଣ୍ଟ ପିନ୍ଧିଥିଲେ। ତାଙ୍କର ନମାଜ ପଢ଼ିବା ସାରି ସେମାନେ ସବୁ ପାର୍କ ବୁଲିବା ପାଇଁ ଆସିଥିଲେ। ମୁଁ ତ ଆସିଲା ପୂର୍ବରୁ ଭାବୁଥିଲି ଯେ ମୋତେ ଆଜି ଏକଲା ବସିବାକୁ ପଡ଼ିବ, କେହି ନଥିବେ, କାଦୁଅ ପଚର ପଚର। ହେଲେ ଏଠି ଆସି ଦେଖିଲା ବେଳକୁ ତ ବୁଲିବା ପାଇଁ ବି ଜାଗା ନାହିଁ, ବସିବି କେଉଁଠୁ। ଆପଣ ଯଦି ଭଦ୍ରକରୁ ବିଲଙ୍ଗ କରିଥାନ୍ତି ତାହେଲେ ଏଇ ପାର୍କର ନାମଟା ମୋତେ କମେଣ୍ଟରେ ଲେଖିଦେବେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆମର ଚୁଲି ବନେଇଲୁ କି ଚୁଲି କିଣିଦେଲେ ମୋତେ ଦେଖିବା। ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ, ବାଏ।